गाडी गई रहने ए रोईला उठा ए रोईला उठा ଗୋଲବାବୁ ସେ ମାଛ କଣ ସବୁ ଚିତ୍ତ କଙ୍କଡ଼ା ଗଙ୍ଗାଇ ବେକିଟି ତୁଆଡ଼ି ଆଉ କୁଣ୍ଡା ହାବୁଲି ଖାସୁଲି ବାଗ୍ନା ଚୁଙ୍ଗୁଡ଼ି ପାତିଲି ଚୁଙ୍ଗୁଡ଼ି ଏକ ସବୁ ଦେଶୀ ସବୁ ଦେଶୀ ଆଜ୍ଞା ତ ବିଦେଶୀ କେହି ନାହାନ୍ତି ଆଣ ଗଛୁ କାହିଁ ଘର କାମ କରୁଛି ଦନ ଉପରେ ଦନ ତାର ଯାଇଛି ଆଜ୍ଞା ଆପଣ ଠିକ୍ ଟାଇମ୍ରେ ଆଇଛନ୍ତି ନା ହେବୁନି ଆଉ ଇଏ ମାରିକି ଚିତ୍ତ କଙ୍କଡ଼ା ଫଟେଇ ଦେବେ ଚିତ୍ତ କଙ୍କଡ଼ା ଫଟେଇ ପକେଇବେ ଚିତ୍ତ କଙ୍କଡ଼ା ଫଟେଇ ପକେଇବେ ହଁ ନା କୁଣ୍ଡା ଖାଉନି ନା ଚିତ୍ତ କଙ୍କଡ଼ା ହଉ ସେଆଡ଼ୁ ଚାଲ ଦେଖେଇବ ସେଠିକା ମାରି ମୁଁ ଫଟେଇ ଦେବ ଆଣ ଭାଇ ଚଷ୍ଟା ମୁଁ ଟିକେ ଖୋଲୁ ମୁହଁଟା ଚାପି ଦେଖ ବ୍ୟାଗ ବ୍ୟାଗ ମୁହଁ ଟାଣି ମାର